ओइ ଶୁଣୁଛ हाँ कह ମୁଣ୍ଡ ଘୁଗୁନି କରିମି ଖାଇବ ନା? माछ घुगुनी सेटा किस बे मु तो केबे खाइनी माछ घंट शुणी माछ घुगुनी किस तू करिके आण तो देखी ହଉ ମୁଁ କରିକି ଆଣୁଛି ଦେଖ ଖାଇକି ମତେ କହିବ କେର କଣ ହେଇଛି ବୁଝିଲ। हौ देखी खाइबा करिके आण देखी खाइबा केमती लागुची देखिबा କଡ଼େଇରେ ଏବେ ଅଳ୍ପ ସୋରିଷ ତେଲ ଦେବା। ତେଲଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜ ଏବଂ ଟମାଟୋ ପକାଇବା ଏବଂ ତାକୁ ଭଲ ଭାବେ ଭାଜି ନେବା ଯେପର୍ଯ୍ୟନ୍ତ ପିଆଜ ଲାଲ ନ ହେଇଛି। ବର୍ତ୍ତମାନ ଆମର ପିଆଜ ପୁରା ଭାଜି ହେଇଯାଇଛି, ଲାଲ ହେଇଯାଇଛି। ଆମେ ଏଥିରେ ଏବେ ଅଦା ରସୁଣ ବାଟା ପକେଇଦେବା ଏବଂ ତାକୁ ଭଲ ଭାବେ ଭାଜି ନେବା। ଯେମିତି ପିଆଜ ଲାଲ ହେଇଛି ଅଦା ରସୁଣ ବାଟାକୁ ମଧ୍ୟ ସେମିତି ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ ଆମର ଅଦା ରସୁଣ ବାଟା ମଧ୍ୟ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବା। ବର୍ତ୍ତମାନ ଆମର ମସଲା ଭାଜି ହେଇଗଲାଣି ସେଥିରେ ଆମେ ଟିକେ ଦେଇଦେବା। ଆମର ମସଲା ବର୍ତ୍ତମାନ ହେଇଗଲା। ଏବେ ଆମେ ଏଥିରେ ଅଳ୍ପ କିଚେନ୍ କିଙ୍ଗ ମସଲା, ଅଳ୍ପ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ଚିକେନ ମସଲା ଦେଇଦେବା। ଏବେ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା। ଏବେ ମାଛ ମୁଣ୍ଡ ଯାହାକୁ ମୁଁ ପ୍ରଥମେ ଭାଜିକି ଭାଙ୍ଗି ନେଇଛି ଏବେ ଆମେ ମାଛ ମୁଣ୍ଡ ଏବେ ଆମେ ଏଥିରେ ଛୋଟ ଛୋଟ ଆଳୁକୁ ଯୋଉ ମୁଁ କାଟିକି ଧୋଇ ନେଇଛି ପକେଇଦେବା। ଏବେ ଆମେ ଏଥିରେ ପକେଇବା ବୁଟ ଡାଲି ଯାହାକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ନେଇଛି। ଏବେ ଆମେ ଏସବୁକୁ ଗୋଳେଇ ନେବା। ମୁଁ ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେଇଛି ଏବଂ ହଳଦୀ ଗୁଣ୍ଡ ଏବଂ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପୁଣି ଥରେ ଭଲ ଭାବେ ଗୋଳେଇ। ଆମେ ଏଥିରେ ପାଣି ପକେଇବା। ଏବେ ମୁଁ ଏଥିରେ ପୁରା ପାଣି ଦେଇଦେଇଛି କାହିଁକି ଆମର ଆଳୁ ଏବଂ ବୁଟ ଡାଲି ଯାକ ସିଝିବ। ଏବେ ଆମେ ଗ୍ୟାସର ଫ୍ଲେମକୁ ସିମ୍ କରିବା ଏବଂ ଏହାକୁ ଢାଙ୍କି ଦେବା। ଏବେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଏବେ ଆମ ତରକାରୀଟି ଅଳ୍ପ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ କାଟି ରଖିଥିବା ନଡ଼ିଆ ତାକୁ ପକେଇଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ କିନ୍ତୁ ଘୁଗୁନିରେ ନଡ଼ିଆ ପକେଇଲେ ତାର ଟେଷ୍ଟଟି ଅଧିକ ଭଲ ଲାଗିବ। ଏବେ ଆମେ ସବୁ ନଡ଼ିଆକୁ ଏଥିରେ ପକେଇଦେବା। ପୁଣି ଥରେ ଏହାକୁ ଘୋଡ଼େଇ ଦେବା କାହିଁକି ନା ଡାଲି ଏବଂ ଆଳୁ ଆମର ଭଲ ଭାବେ ସିଝିବ। ଏହାକୁ ଆମେ ପୁଣି 10 ମିନିଟ୍ ଘୋଡ଼େଇ ରଖିବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଡାଲି ଏବଂ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡର ପକେଇଦେବା ଏହାର ଟେଷ୍ଟ ପାଇଁ। ଦେଖନ୍ତୁ ମୁଁ ଏବେ ଗରମ ମସଲା ପାଉଡର ପକେଇଦେଲି ଏବଂ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ ଏଥିରେ ଅଳ୍ପ କିଛି ପୁଦିନା ପତ୍ର ପକେଇବି। ପୁଦିନା ପତ୍ର ପକେଇଲେ ଏହାର ବାସ୍ନାଟା ଭଲ ଆସିବ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକେଇ ପାରିବେ। ମୁଁ ଏବେ ଅଳ୍ପ କିଛି ପୁଦିନା ପତ୍ର ପକେଇଦେଲି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ବର୍ତ୍ତମାନ ଆମର ମାଛ ମୁଣ୍ଡ ଘୁଗୁନି ପୁରା ରେଡି। ଚାଲନ୍ତୁ ଏହାକୁ ଏବେ ବାହାର କରିଦେବା। ମାଛ ମୁଣ୍ଡ ଘୁଗୁନି ପୁରା ରେଡି। ଏବେ ଏହାକୁ ଟେଷ୍ଟ କରିବା। मुंड एते जल्दी ହେଇଗଲା ଆଇକି ଦେଖ ଏଟା କି ସବୁ ମାଛ ମୁଣ୍ଡ ଘୁଗୁନି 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 ମୋ ଜୀବନରେ ମୁଁ ଖାଇ ନଥିଲି ଦେଖିଆ
ये माछ बुंद बुगुनी सत्य देविनी एटा तो माँ कर स्पेशल मोर ପାଇଁ करछि हाँ ताकि टिके दिया टिके दिया चिकन चिकन बढ़िया लाଗୁଛି हां तो माँ हाथ चाटी दे भल है ना बढ़िया है मो झील टाक दे